ଓମ୍ ଶାନ୍ତି ଆଜି ସାତ ଚାରି ତେଇଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ତୁମମାନଙ୍କୁ ଡବଲ୍ ଅହିଂସକ ହେବାକୁ ପଡ଼ିବ ମନବଚନ କର୍ମରେ ତୁମେମାନେ କେବେ କାହାକୁ ଦୁଃଖ ଦେଇପାରିବ ନାହିଁ ପ୍ରଶ୍ନ ଯେଉଁ ପିଲାମାନେ କଳ୍ପକଳ୍ପ ବାବାଙ୍କଠାରୁ ପୂରା ବର୍ଷା ନେଉଛନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ ଉତ୍ତର ସେମାନେ ପତିତମାନଙ୍କର ସଙ୍ଗ ଛାଡ଼ି বাবাঙ্ বর্ষা নেওয়াপ্রাই সীমদরে চালুপড়বে বাবা যে প্রথম নির্দেশ রয়েছে যে গৃহস্থ ব্যবহার রহি পবিত্র হ সে নির্দেশের পুরা পূরা চালিবে। তা মন ভিতরে কেবে প্রশ্ন উঠিব না এই দুনিয়া সেমানে কিপর চাল পরস্পরকি বিকারি আঘাত দিয়ে পেঁ ସେମାନେ ନିଜକୁ ଶିବ ବାବାଙ୍କର ନାତି ନାତୁଣୀ ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ମନେକରି ଚାଲିବେ ଗୀତ ମାତା ଓ ମାତା ଦୁହଯକେ ଭାଗ୍ୟ ବିଧାତା ଓମ୍ ଶାନ୍ତି ପିଲାମାନଙ୍କୁ ଏବେ କାହାର ମହିମା କରିବାର ନାହିଁ ଭକ୍ତମାନେ ମହିମା କରୁଛନ୍ତି ଏହି ଗୀତ ଭକ୍ତି ମାର୍ଗରେ ମମାଙ୍କର ମହିମାରେ ଗାଇଛନ୍ତି କିନ୍ତୁ ବିଚରା ଏକଥା ଜାଣିନାହାନ୍ତି ଯେ ମମା ଏଭଳି କ'ଣ ସେବା କରିଥିଲେ নিশ্চিত সি এটা আসিলে তেমন তাঁকর মহিমা গাউনী কিন্তু বাস্তবরে মহিমা জণকর হি গায়ন করা যাই থাকে কবল সি হি বস পিলা মানুষ পাঠ পড় এবং এইভাবে তুমি মানে তাঁকর সন্তান অট য ভারতর তথা সারা বিশ্বর সেবা করুচ। সমস্তে ভারতের হি মহিমা করছেন চিত্র ভারতরে হি রইছি জগতম্বাঙর পূজা মধ্য এটার বহুত হয়ে থাকে বাহারে নুহে କେଉଁଠି କେଉଁଠି ଶିବଙ୍କର ଚିତ୍ର ରହିଛି କିନ୍ତୁ ସେମାନେ ଏକଥା ବୁଝୁନାହାଁନ୍ତି ବାସ୍ତବରେ ଶିବଙ୍କର ମହିମା ରହିଛି ଯେଉଁ ଶିବ ବାବା ପୁଣି ଜଗତମ୍ବା ଏବଂ ଜଗତ ପିତାଙ୍କର ମହିମା କରୁଛନ୍ତି ବାବାଙ୍କଠାରୁ ହିଁ ସମସ୍ତଙ୍କୁ ଶ୍ରୀମଦ୍ ମିଳିଥାଏ ଦିଲୱାଡ଼ା ମନ୍ଦିରରେ ସମସ୍ତଙ୍କର ଚିତ୍ର ନାହିଁ ସନ୍ତାନ ତ ଢେର ଅଛନ୍ତି ତୁମେ ସମସ୍ତେ ରାଜଯୋଗ ଶିଖୁଛ ଚିତ୍ର ତ ଅଳ୍ପ କେତେକଙ୍କର ରହିବ ନା তুমি মানে জাছ যে বাবা আমর্গর মালিক করছেন শিব বাবা ই শরীরে অল্প পূর্বর এইপর পরমপি পরমাত্মা আমু রাজযোগ থিলে। এবে বাস্তবরে বুদ্ধি এই কথা আসুচি। যেতবে অন্য কে শুণুটি তে কে কে কৌছেন এ বিলকুল ঠিক কথা আউ কুমান আমি কিপর মানবু তে সমস্তে তো স্মান নুতি যদি কে ন আসুক তেমন তাঁক প্রশ্ন পচার পচারা যাই যে ଈଶ୍ୱର ପିତାଙ୍କର ନାମ କେବେ ଶୁଣିଛ କେବେ ଭଗବାନଙ୍କର ନାମ ଶୁଣିଛ ଏପରି କେହି ମନୁଷ୍ୟ ନଥିବେ ଯିଏ କହୁଥିବେ ଯେ ଆମେ ଈଶ୍ୱର ପିତାଙ୍କୁ ସ୍ମରଣ କରୁନାହୁଁ କାହିଁକିନା ଏବେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି ସେଥିପାଇଁ ନିଶ୍ଚିତ ୟାଦ କରୁଛନ୍ତି ସତ୍ୟ ଯୁଗରେ କେହି ଏପରି କହିବେ ନାହିଁ ଯେ ପତିତ ପାବନ ଆସ ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି ସୁଖରେ କେହି କରନ୍ତି ନାହିଁ ତେବେ ଦୁଃଖରେ କାହାକୁ ସ୍ମରଣ କରୁଛନ୍ତି କେବଳ ଜଣଙ୍କୁ ଯଦିଓ ସ୍ମରଣ କରୁଛନ୍ତି କିନ୍ତୁ ତାଙ୍କୁ ଜାଣିନାହାନ୍ତି କେବଳ ତାଙ୍କର ମହିମା କରୁଛନ୍ତି ଏଠାରେ ତ ସବୁ ଧର୍ମର କଥା ରହିଛି ଗାୟନ ରହିଛି ଯେ ଧର୍ମରେ ହିଁ ଶକ୍ତି ରହିଛି ତେବେ କେଉଁ ଧର୍ମରେ ଏତେ ଶକ୍ତି ଅଛି ସବୁ ଧର୍ମରେ ତ ଏତେ ଶକ୍ତି ନାହିଁ ବାବା ଆସି ଏକମାତ୍ର ଦେବୀ ଦେବତାଙ୍କର ଧର୍ମ ସ୍ଥାପନା କରୁଛନ୍ତି ସେଥିପାଇଁ ବାବାଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଉଛି ତେବେ ଯେଉଁ ଧର୍ମ ସ୍ଥାପନ କରୁଛନ୍ତି ସେଥିରେ ମଧ୍ୟ ଶକ୍ତି ରହିଛି তুমি মানে জাছ যে আমি দেবী দেবতা ধর্মর অটু এবং আমাদের কেতে শক্তি অনেক বাবাঙ্পদ নেও আসংসা করু না সত্য যুগের দুইটি যাক হিংসা না গোটি হল কামবিকার হিংসা অন্যটি কাহ উপরে ক্রোধ করা কিছু খারাপ শব্দ কেমন বাণ চলাইব সহ সান অটে এখন হিংসা কুয়া তুমি মানে কাহক দুপার না ବାବା କେତେ ଭଲ କଥା ଶିଖଉଛନ୍ତି ସମସ୍ତଙ୍କୁ ସୁଖୀ କରାଅ ମୁଖ୍ୟ କଥା ହେଲା କାମ ବିକାରର ବଶବର୍ତ୍ତୀ ହେବା ଏହା ସବୁଠାରୁ ବଡ଼ ହିଂସା ବନ୍ଧୁକ ଆଦି ଚଳାଇବା ମାରିବା ଏହା ମଧ୍ୟ ହିଂସା ଅଟେ କୌଣସି ବି ପ୍ରକାରର ଦୁଃଖ କାହାକୁ ଦେବା ଏହା ମଧ୍ୟ ହିଂସା ଅଟେ ସେଥିପାଇଁ ବାବା କହିଛନ୍ତି କାମବିକାର ମହାଶତ୍ରୁ ଅଟେ ଗାୟନ ମଧ୍ୟ କରାଯାଏ ଯେ ଅହିଂସା ପରମ ଦେବୀ ଦେବତା ଧର୍ମ ତାଙ୍କ ପାଖରେ ଦୁଇଟି ଯାକ ହିଂସା ନଥିଲା ସେମାନେ କେବେବି କାହାକୁ ମନୋବଚନ କର୍ମରେ ଦୁଃଖ ଦେଉନଥିଲେ ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି କଳ୍ପ ପୂର୍ବରୁ ମଧ୍ୟ କରିଥିଲେ ଏବେ ପୁଣି କରୁଛନ୍ତି କାହାକୁ ମାରିବା ପିଟିବା କ୍ରୋଧ କରିବା ସବୁଥିରୁ ମୁକ୍ତ କରିଦେଉଛନ୍ତି ମୁଖ୍ୟ କଥା ହେଲା ପବିତ୍ରତା ସେଥିପାଇଁ ରାକ୍ଷୀ ବନ୍ଧନର ଗାୟନ ରହିଛି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଯେପରି କାମ ବିକାରର ବଶବର୍ତ୍ତୀ ହେବେ ନାହିଁ କିନ୍ତୁ ମନୁଷ୍ୟର ଅର୍ଥକୁ ବୁଝିପାରୁନାହାନ୍ତି ତୁମେ ବ୍ରହ୍ମାଙ୍କର ସନ୍ତାନ ଶିବଙ୍କର ପୌତ୍ର ଅର୍ଥାତ୍ ନାତିନତୁଣୀ ଅଟ ତୁମେ ଭାଇ ଭଉଣୀ ହୋଇଗଲ তেণু কেবে বিকারে যাইপার না হোচি পবিত্র হবার যুক্তি ভাই ভী পরস্পরক বহ করি তেম বাবা বুঝাও কল্পকল্প যে বর্ষা নেই সেই মানে হি শ্রীমতরে চালু অধর কুমারী কুমারী কন্যা মান মন্দির অনেক গৃহস্থ বাহারি বাবা সন্তান হয়েছেন সেমান অধর কাহযু তে নিশ্চিত সি এটা আসিলে এবে পি প্রত্যক্ষে অ এপরি ভাবনা যে আমি পবিত্র হেলে পুঁ সৃষ্টি কিপর চাল তেমনি তো পতিত দুনিয়া হয়ে গলা এবে পাবন দুনিয়া দরকার পতিত তো দুনিয়া চালছি বন্ধ হো না তে তুমি পতিত মান সঙ্গ ছাড়া পড়ব বাবা আসি বিকারী দুনিয়া রচনা বন্ধ করু সত্য যুগর নির্বিকারী দুনিয়া আরম্ভ হব বাবা আসি পিলা মানুষ নির্দেশ দে পুঁ মানতু অথবা ন ଶ୍ରୀମଦ୍ ଭଗବାନ ଉବାଚ ଭଗବାନ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କେଉଁ କେଉଁ ପଦ ପ୍ରାପ୍ତ କରାଇବେ ନିଶ୍ଚିତ ଭଗବାନ ଭଗବତୀ କରାଇବେ ଯିଏ ଏପରି ଯିଏ ଯେପରି ସିଏ ସେହିପରି କରାଇବେ ନା ନିରାକାର ଭଗବାନ ଆସେ ଶରୀର ମାଧ୍ୟମରେ ନିରାକାର ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି ଇଏ ବ୍ରହ୍ମାବାବା ଶିବ ବାବାଙ୍କର ପୁରୁଣା ଜୋତା ଅଟନ୍ତି ବାବାଙ୍କର ଶରୀର ତ ଦରକାର ନା ତାଙ୍କର ଶରୀର ରୂପୀ ଜୋତା ପୁରୁଣା ହୋଇଗଲାଣି ଯେତେବେଳେ ନୂଆ ଥିଲା ସେତେବେଳେ ଗୋରା ଅର୍ଥାତ୍ ପବିତ୍ର ଥିଲେ ଏବେ କଳା ହୋଇଯାଇଛନ୍ତି ବାବା ବୁଝାଉଛନ୍ତି ତୁମେମାନେ ଏହି ସମୟରେ ଶ୍ୟାମଳ ଅଛ ପୁଣି ସୁନ୍ଦର ହେଉଛ ଏହି ସମୟରେ ସମସ୍ତେ ଶ୍ୟାମଳ ହୋଇଯାଇଛନ୍ତି ତାଙ୍କୁ ଚଉରାଅଶୀ ଜନ୍ମ ନେବାକୁ ପଡ଼ିବ କୃଷ୍ଣ ପ୍ରଥମେ ସୁନ୍ଦର ଥିଲେ ଧୀରେ ଧୀରେ ତାଙ୍କର ସୁନ୍ଦରତା କମ୍ ହୋଇଗଲା କୃଷ୍ଣଙ୍କର ଚିତ୍ର ମଧ୍ୟ ରହିଛି ନର୍କକୁ ଲାତ ମାରୁଛନ୍ତି ଏବଂ ହାତରେ ସ୍ୱର୍ଗ ରହିଛି କହୁଛନ୍ତି ମୁଁ ସ୍ୱର୍ଗରେ ସୁନ୍ଦର ଥିଲି ଏବେ ନର୍କରେ ଶ୍ୟାମଳ ହୋଇଯାଇଛି ତେଣୁ ଲାତ ମାରୁଛନ୍ତି ଯେଉଁମାନେ ବି ସୂର୍ଯ୍ୟବଂଶୀ କୂଳର ଥିଲେ ସେମାନେ ସମସ୍ତେ ସୁନ୍ଦର ଥିଲେ ସାରା ବଂଶାବଳୀ ରାଜ୍ୟ କରୁଥିଲେ ଏବେ ସମସ୍ତେ କଳା ହୋଇଯାଇଛନ୍ତି ସେଥିପାଇଁ ଶ୍ୟାମ ସୁନ୍ଦର ନାମ ରହିଆସିଛି ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ ପ୍ରଥମେ ଜନ୍ମ ନେଇଥାଏ କୃଷ୍ଣଙ୍କ ସାଥିରେ ସାରା ରାଜଧାନୀ ମଧ୍ୟ ଥିଲା ସମସ୍ତେ ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ପୁଣି ଥରେ ଗୋରା ହେବା ପାଇଁ କହୁଛନ୍ତି କାଳନ୍ଦୀ ହ୍ରଦରେ ସର୍ପ ଦଂଶନ କଲା ତାହା ମଧ୍ୟ ବର୍ତ୍ତମାନ ସମୟର କଥା ମାୟା ସମସ୍ତଙ୍କୁ ଦଂଶନ କରୁଛି ମାୟା ସମସ୍ତଙ୍କୁ କଳା କରିଦେଇଛି ବାବା ପୁଣି ଥରେ ଗୋରା କରୁଛନ୍ତି ସ୍ୱର୍ଗରେ ଏପରି ହେବ ନାହିଁ ସେଠାରେ ଏକୋଇଶ ଜନ୍ମ ପର୍ଯ୍ୟନ୍ତ ସମସ୍ତେ ସର୍ବଦା ସୁଖୀ ରହିଥାନ୍ତି ଅକାଳ ମୃତ୍ୟୁ କେବେ ବି ହୋଇନଥାଏ ଏବେ ଦୈବୀ ରାଜଧାନୀ ସ୍ଥାପନ ହେଉଛି ବାବା ଆସି ସମସ୍ତଙ୍କୁ ରାଜ୍ୟ ଭାଗ୍ୟ ଦେଉଛନ୍ତି ଆଉ କୌଣସି ଧର୍ମସ୍ଥାପକ ରାଜ୍ୟ ଭାଗ୍ୟ ଦେଇପାରିବେ ନାହିଁ ଇବ୍ରାହିମୀ ବୁଦ୍ଧ ଆଦି ରାଜତ୍ଵ ସ୍ଥାପନ କରୁନାହାନ୍ତି ସେମାନେ କେବଳ ଧର୍ମସ୍ଥାପନ କରିଥାନ୍ତି ପୁଣି ଧର୍ମର ବୃଦ୍ଧି ହୋଇଥାଏ ତାଙ୍କୁ ବାସ୍ତବରେ ଗୁରୁ ମଧ୍ୟ କୁହାଯିବ ନାହିଁ କାହିଁକିନା ଗୁରୁ ସଦ୍ଗତି ପାଇଁ କରନ୍ତି ସେମାନେ ତ ଧର୍ମସ୍ଥାପନ କରିବା ପାଇଁ ଆସୁନାହାନ୍ତି ନା କି ସଦ୍ଗତି କରିବା ପାଇଁ ତାଙ୍କ ପଛରେ ଅନ୍ୟ ଧର୍ମର ଆତ୍ମାମାନେ ତଳକୁ ଓହ୍ଲାଉଛନ୍ତି ତେଣୁ ବାସ୍ତବରେ ଗୁରୁ ମଧ୍ୟ କାହାକୁ କୁହାଯାଇପାରିବ ନାହିଁ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ଶିବ ବାବା ଅଟନ୍ତି ତାଙ୍କ ପାଇଁ ଏପରି କୁହାଯିବ ନାହିଁ ଯେ ସିଏ ଜନ୍ମ ନେଉଛନ୍ତି ଏହା ଭୁଲ ହୋଇଯାଉଛି ସିଏ ଅବତାର ନେଉଛନ୍ତି ଜନ୍ମ ନେବା ଅର୍ଥାତ୍ ଗର୍ଭରେ ଆସିବା ମୁଁ ଗର୍ଭରୁ ଜନ୍ମ ନେଉନାହିଁ ମୁଁ ଅବତାର ନେଉଛି କିନ୍ତୁ କିପରି ଆସୁଛନ୍ତି ଏ କଥା କେହି ବୁଝୁନାହାନ୍ତି ମୁଁ ପରମଧାମରୁ ଆସି ଏଇ ଶରୀରରେ ପ୍ରବେଶ କରୁଛି ମୋର ତ ଶରୀର ଦରକାର ନା ଏବଂ ବଡ଼ ଶରୀର ମଧ୍ୟ ଦରକାର ଛୋଟ ଶରୀର ଦ୍ୱାରା ତ କଥା ହୋଇପାରିବେ ନାହିଁ ମୁଁ ଅନୁଭବୀ ରଥର ବହୁତ ଜନ୍ମର ଅନ୍ତିମ ଜନ୍ମ ବାନପ୍ରସ୍ତ ଅବସ୍ଥାରେ ଆସୁଛି ଗୀତାରେ ମଧ୍ୟ ଅଛି ଯେ ମୁଁ ୟାଙ୍କର ଜନ୍ମକୁ ଜାଣିଛି ଇଏ ନିଜର ଜନ୍ମକୁ ଜାଣିନଥିଲେ ଏବେ ତ ଜାଣିଛନ୍ତି ଥରେ ଆସି କହିଦେଉଛନ୍ତି ପ୍ରଥମେ ଇଏ ଦେବତା ଥିଲେ ଚଉରାଅଶୀ ଜନ୍ମ ନେଇ ଏବେ ଅନ୍ତିମ ଜନ୍ମରେ ଅଛନ୍ତି ତେବେ ଯାଇ ମୁଁ ୟାଙ୍କର ଶରୀରରେ ପ୍ରବେଶ କରୁଛି ଏହା ହେଉଛି କଲ୍ୟାଣକାରୀ ଜନ୍ମ ବାବା ଆସି ୟାଙ୍କ ଦ୍ଵାରା ପାଠ ପଢ଼ାଉଛନ୍ତି ତେଣୁ ଇଏ ମାତା ହୋଇଗଲେ ବାସ୍ତବରେ ଏ ହେଉଛନ୍ତି ମାତା କିନ୍ତୁ ସେବା ପିତା ରୂପରେ କରୁଛନ୍ତି ସେଥିପାଇଁ ମାମାଙ୍କୁ ନିମିତ କରିଛନ୍ତି ତୁମେମାନେ ମଧ୍ୟ ତାଙ୍କ ସହିତ ନିମିତ୍ତ ହେଉଛ ସମସ୍ତଙ୍କୁ ସ୍ୱର୍ଗବାସୀ କରିବାର ରାସ୍ତା ବତାଉଛ ମନୁଷ୍ୟ ମୃତ୍ୟୁବରଣ କଲେ କହନ୍ତି ସ୍ଵର୍ଗବାସୀ ହେଲା ସେମାନେ କୌଣସି ପୁରୁଷାର୍ଥ କରୁନାହାନ୍ତି ଆମେ ତ ସ୍ୱର୍ଗବାସୀ ହେବା ପାଇଁ ପୁରୁଷାର୍ଥ କରୁଛୁ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଥିଲେ ସେମାନଙ୍କୁ ସ୍ୱର୍ଗର ମାଲିକ କିଏ କରିଛନ୍ତି ତେବେ ନିଶ୍ଚିତ ଏମାନେ ମାଲିକ ନଥିଲେ ସେଥିପାଇଁ ତ କହୁଛନ୍ତି

ସେ ସମସ୍ତଙ୍କ ଶରୀରରେ ପ୍ରବେଶ କରିଥାଏ ତାର କୌଣସି ଗୋଟିଏ ଠିକଣା ନାହିଁ ଯେତେବେଳେ ରାବଣ ରାଜ୍ୟ ଶେଷ ହେବ ସମସ୍ତେ ପବିତ୍ର ହୋଇଯିବେ ପୁଣି ରାବଣର ଚିହ୍ନବନ ମଧ୍ୟ ରହିବ ନାହିଁ ରାମ ଏବଂ ରାବଣ ଦୁଇଟି ଜିନିଷ ରହିଛି ରାମ ସ୍ୱର୍ଗସ୍ଥାପନ କରୁଛନ୍ତି ରାବଣ ଦୁଃଖୀ କରିଦେଉଛି ମୁଁ କୌଣସି ସର୍ବବ୍ୟାପୀ ନୁହେଁ ରାବଣ ସର୍ବବ୍ୟାପୀ ଅଟେ ମୁଁ ଆସି ଏହି ବୂତକୁ ବାହାର କରୁଛି ଏହି ବୂତ ହିଁ ସମସ୍ତଙ୍କୁ ଦୁଃଖ ଦେଉଛି

ରହୁଛ ସେତେବେଳେ ପୁନର୍ଜନ୍ମ ସତ୍ୟ ଯୁଗରେ ହିଁ ମିଳିଥାଏ ଏବେ ନର୍କ ବଦଳି ସ୍ୱର୍ଗ ଆସିବାର ଅଛି ଦୁଃଖର ଦୁନିଆ ପରିବର୍ତ୍ତନ ହୋଇ ସୁଖର ଦୁନିଆ ଆସିବାର ଅଛି ଏବେ ସମସ୍ତଙ୍କର ସଦ୍ଗତିଦାତା ସମସ୍ତଙ୍କୁ ସୁଖୀ କରିବା ପାଇଁ ଆସିଛନ୍ତି ଆଚ୍ଛା ମିଠା ମିଠା ଶିଖିଲେ ଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ आत्मिक मानकर सन्तानत्मिक मातापिता बाप दादा को मधुर स्नेह परा स्मृति एवं सुप्रभात नमस्ते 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 धारणा मुख्य सार एक नंबर डबल अहिंसक हु मन बचन कर्मद्वारा काहाको वि दुख देवा उचित नुहेँ पवित्रतार सच्चा राखी बा उचित दुई नंबर पतित म सङ्घको छाडि एकमत्र बाबा निर्देशक स्वर्ग र मालिक हेर्नु भूतमानको उप विजय प्राप्त को ଆଜିର ବରଦାନ ପ୍ରତ୍ୟେକ କର୍ମର ବୋଝ ବାବାଙ୍କ ଉପରେ ଦେଇ ନିଜେ ଟ୍ରଷ୍ଟି ହୋଇ ରହୁଥିବା ଡବଲ୍ ଲାଇଟ୍ ଫରିସ୍ତା ହୁଅ ସାହସ ରଖୁଥିବା ପିଲାମାନଙ୍କୁ ବାବା ସର୍ବଦା ସହଯୋଗ ଦେଇ ଆସିଛନ୍ତି ପିଲାମାନେ ଶ୍ରେଷ୍ଠ ସଂକଳ୍ପ କରିବା ମାତ୍ରକେ ବାବା ହାଜର ହୋଇଯାଆନ୍ତି